ବର୍ଷा ଦିନିଆ ସନ୍ଧ୍ୟାବେଳେ ବୁଲିବାର ମଜା ଟିକେ ଅଲଗା। ଆମେ ଭାଇ ଭଉଣୀ ବାହାରି ଯାଇଥିଲୁ ବଜାର ସ୍କୁଟି ଧରି। ଦାଦା ଚଲାଉଥିଲା ଆଉ ମୁଁ ଏନ୍ଜୟ କରୁଥିଲି ପଛରେ ବସିକରି। ବଜାରରୁ ଆମ୍ବ ଆପଲ ଡାଳିମ୍ବ ଫଳ ନେଇ ଆସିଲୁ। ଭାଉଜର ମୋର ମଞ୍ଜି କାଢ଼ି ପ୍ଲେଟ୍ ସଜେଇ ଦେଲୁ। ସୋନ କାମରେ ଏଠି ଖାଲି ଦେହରେ ବସି କ'ଣ ଭାଷଣ ଝାଡ଼ୁଥିଲା। ତାପରେ ଫଳ ପ୍ଲେଟ୍ଟି ମୁଁ ମାଆକୁ ଦେଲି, ହେଲେ ସେ ଖାଇବନି ବୋଲି ନା କରୁଥିଲା। ତାପରେ ଏଠି ଗୁପଚୁପ୍ ପାଟିଟା ଚାଲିଲା। ଆମେ ଆଣିଥିବା ଗୁପଚୁପ୍ରେ ଆଳୁ ପୂରେଇକି ରେଡ଼ି କରାଗଲା। ଗୁପଚୁପ୍କୁ ଦେଖି ଲାଳ ତ ଗଡ଼ିଲା, ହେଲେ କେହି କାହା ମୁହଁକୁ ନ ନେଇ ଖାଇ ଚାଲିଲେ। ଲାଷ୍ଟକୁ ସାନ୍ଭି ହାତ ଦେଖେଇ ଟେଷ୍ଟି ହେଇଛି ବୋଲି କହିଲା। ତାପରେ ରାତି ପାଇଁ ଖାଇବା ପ୍ରସ୍ତୁତି ହେଲା। ପୁରଦିଆ ଇଟିଲି ସାଙ୍ଗକୁ ମଟର ତରକାରୀର କମ୍ବିନେସନ୍ ଭାରି ବଢ଼ିଆ ଥିଲା। କାହା ପାଇଁ ଏତେ ସବୁ ହୋଇଥିଲା ଆୟୋଜନ? ଆରେ ଆଜି ପରା ସେଲିବ୍ରେଟ୍ ହେଉଥିଲା ବଡ଼ଦାଦାର ଜନ୍ମଦିନ। ସାନ୍ଭି ତିଆରି କରିଥିଲା ବାର୍ଥଡେ କାର୍ଡ଼। ଦିନସାରା ବସି ତା ବାବା ଦେଖି ଖୁସି ହେଇ ଦେଲା ମୁରୁକି ହସି। ଆଜିର ଜନ୍ମଦିନ ପାଇଁ ମୋତେ ବି ଖାଇବାକୁ ମିଳିଲା ସ୍ୱାଦିଷ୍ଟ ବ୍ୟଞ୍ଜନ। ହେଲେ ସାଙ୍ଗମାନେ, ମୁଁ ଭିଡ଼ିଓ ଦେଖି କରୁନା ସବସ୍କ୍ରାଇବ୍, ସେଥିପାଇଁ ବହୁତ କଷ୍ଟ ହେଉଛି ମୋର ମନ। ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ମୋତେ ମୋଟିଭେସନ୍ ମିଳିବ ଆଉ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଆସିବ।